ଠାକୁରାଣୀ ବହୁତ ମାନନ୍ତି ଲୋକ, ତା ଯାହା ପୂଜା ବିଧି ଦେଇ ଯାହା ଭୋଗରାଗ ଦେବା କଥା ତାକୁ ଦିଅନ୍ତି ଆଉ। ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ଆମ ସହିତ ନିଜେ ମୁଖ୍ୟ ପୁରୋହିତ, ଯୋଉ ଜିନିଷ ରହିଛି ଆଦିବାସୀ ପରମ୍ପରା ଅନୁସାରେ ପୂର୍ବଜ ମାନେ ଯୋଉଭଳି ଭାବରେ ଜଙ୍ଗଲରେ ଯାଇ ଶିକାର କରି ନିଜର ଜୀବନ ଜୀବିକା ଅର୍ଜନ କରୁଥିଲେ, ସେଇଭଳି ଭାବରେ ଏବେ ମଧ୍ୟ ତାଙ୍କୁ ଆଦିବାସୀ ମାନଙ୍କୁ ସ୍ମରଣ କରିବା ହେତୁ ଯୋଉ ଜଙ୍ଗଲରେ ଯାଇକି ଶିକାର କରିବେ ଏବଂ ଶିକାର କଲା ପରେ ଗାଁରେ ଆସିକି ଯୋଉ କୋରାପୁଟିଆ ନୃତ୍ୟ ଯୋଉଠୁ କହିବେ ଢେମ୍ସା ନୃତ୍ୟ କରିକି ଗାଁ ଯାକ ଲୋକ ଖୁସି ମନାନ୍ତି, ଯୋଉଭଳି ଭାବରେ ଆଗରେ ଖାଦ୍ୟ ମିଳିଲେ ଲୋକମାନେ ଖୁସି ମନାଉଥିଲେ ସେଇଭଳି ଭାବରେ ଖୁସି ମନାନ୍ତି, ତା ସହିତ ଇଷ୍ଟ ଦେବୀଙ୍କ ଠାକୁର ପୂଜା ଅର୍ଚ୍ଚନା କରିକି ଗାଁ ଯାକ ଲୋକ ଯୋଉଭଳି ଭାବରେ ଖାଇବା ପାଇପାରିବେ ସେଇ ଅନୁସାରେ ଜଙ୍ଗଲ ଯାଉଥିଲେ, ସେଇ ପରମ୍ପରା ଏବେ ମଧ୍ୟ ଚାଲିଛି। ତାକୁ ସ୍ମରଣ ରଖିବା ପାଇଁ ଏଇଟା କୋରାପୁଟ ଚୈତ୍ର ପର୍ବ ମାନେ ମାନେ ସେଇ ଚୈତ୍ର ପର୍ବରେ ବିଭିନ୍ନ ଜାଗାରୁ ଯଦି ଦେଶ ବିଦେଶରେ ମଧ୍ୟ କାମ କରିବା ପାଇଁ ଯାଇଥିବେ କିମ୍ବା ଯେକୌଣସି ଚାକିରି ନିଜର ଜୀବନ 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 ଜୀବିକା ଆହରଣ କରିବା ପାଇଁ ବାହାରକୁ ରୁହନ୍ତି, ସେମାନେ ଏହି ମାସରେ ଏହି ଜାଗାକୁ ଉପସ୍ଥିତ ହୁଅନ୍ତି ଏବଂ ଗାଁ ଗାଁରେ ଆସନ୍ତି, ଗାଁରେ ଆସି ନୂଆ ବସ୍ତ୍ର ପିନ୍ଧନ୍ତି, ନୂଆ ବସ୍ତ୍ର ପିନ୍ଧିକି ଆମ୍ବ ନୂଆ ଖାଇଥାନ୍ତି, ଆମ୍ବ ନୂଆ ଖାଇ ସାରିକି ସେମାନଙ୍କର ବଡ଼ବେଣ୍ଟ ପର୍ବ ପାଳନ କରନ୍ତି। ବଡ଼ବେଣ୍ଟ ପର୍ବ ପରେ ସେମାନେ ବଡ଼ବେଣ୍ଟ ପର୍ବ ପରେ ସେମାନେ ଜଙ୍ଗଲ ଯାଆନ୍ତି, ଜଙ୍ଗଲ ଯାଇକି ନିଜର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଶିକାର କରିଥାନ୍ତି। ଶିକାର କଲା ପରେ ଗାଁ ମଝିରେ ତାଙ୍କର ହୁଣ୍ଡି ଥାଏ, ହୁଣ୍ଡିରେ ଆସିକି ସେମାନେ ଢେମ୍ସା ନାଚ କରିକି ଗୋଟିଏ ନୂଆର ପରମ୍ପରା ପାଳନ କରିଥାନ୍ତି। ଆମେ ଆଉ ଥରେ ଆଲୋଚନା କରିବା, ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ନେଇଯିବି। ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ମାଙ୍କର ଶୟନ ବେଶରୁ ମାଙ୍କୁ ଉଠାଯିବ, ମାଙ୍କୁ ଉଠାଯାଇକି ତାଙ୍କର ମଙ୍ଗଳ ଆଳତି କାର୍ଯ୍ୟକ୍ରମ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ, ଯେହେତୁ ମୁଖ୍ୟ ପୁରୋହିତ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ମୁଁ ନେଇଯିବି ସିଧାସଳଖ ମନ୍ଦିର ଭିତରେ ମାଙ୍କୁ, ଆପଣ ସିଧାସଳଖ ଦେଖିପାରୁଥିବେ ମାଙ୍କର ଦର୍ଶନ ଦେଖିପାରୁଥିବେ ମାଙ୍କର ଏଇ ଯୋଉ ଆପଣ ଦେଖିପାରୁଛନ୍ତି ଏହା ହେଉଛି ଇଷ୍ଟ ଦେବୀ, ନନ୍ଦପୁର ଇଷ୍ଟ ଦେବୀ କହିଲେ ଏବଂ ନନ୍ଦପୁର ଇଷ୍ଟ ଦେବୀ ମା ଠାକୁରାଣୀଙ୍କର ପୀଠ ବର୍ତ୍ତମାନ ପୁରୋହିତ ନିଜେ ଅଛନ୍ତି ଏବଂ ତା ସହିତ ମାଙ୍କର ଏବେ ଶୟନ ବେଶରୁ ମାଙ୍କୁ ଉଠାଯିବ, ମାଙ୍କର ସ୍ନାନ ପରେ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେବ। ମା କେତେ ଘରେ ଯାଆନ୍ତି, କେତେଟି ଘରେ ରହୁଛନ୍ତି, କେତେଟି ଘରେ ଯାଆନ୍ତି ମା, ଏବଂ କଣ ଘରେ କୋଉ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ? ଏବେ ମା ଯାହାର ଯାହାର ପରମ୍ପରା ଆଗରୁ ଯେମାନେ ନେଉଛନ୍ତି ତାଙ୍କ ଘରକୁ ଯାଆନ୍ତି, ଅନ୍ୟ ଘରକୁ ଯାଆନ୍ତି, ବାଟରେ ସେମାନେ ପୂଜା ଦିଅନ୍ତି। ଆଉ ଯାହାର ଯାହାର ଘରେ ଯାଆନ୍ତି, ମୁଣ୍ଡ ଚିହ୍ନା ଘର ମଧ୍ୟ ଅଛନ୍ତି ହରିଜନ ସାହିରେ, ତାଙ୍କ ଘରେ ଯାଆନ୍ତି। ସେଠି ଗୋଟେ ବଳି ପଡ଼ିବ, ମା ବସିବେ ସେଠି ପିଣ୍ଡାରେ, ଆମେ ସବୁ ତାଙ୍କ ଚରୁ ଫରୁ ସବୁ କରିଥିବା, ଆମେ ଭୋଗ କରିବୁ, ମା ସେଠି ଖାଆନ୍ତି। ତାପରେ ବାହାରିପଡ଼ା ଯାଆନ୍ତି ଘେନୁଖିଲ ଘରେ ଯାଇକି ସେଠି ବି ସେମିତି ବଳି ପଡ଼ି ହୁଏ, ସେଠି ବି ଚରୁ ରାନ୍ଧିଥାନ୍ତି, ଆମେ ଯାଇକି ପାଣି ଛଡ଼େ ଭୋଗ କରୁ। ତେଣୁ କରି ଆମେ ତାର ଆଡ ଦିନ ଥରେ ଆମକୁ ଉଠି ଜାତି ମିଶାଇବେ, ତାଙ୍କେ ଟମ୍ବ ଘରେ ଘାଣ୍ଟି ଘରେ ଖାଇକିରି ଆସିଲେ ବୋଲି ଜାତି ମିଶାଇବେ। ତାପର ଦିନଠୁ ଆମେ ମନ୍ଦିର ଖୋଲି ପୁରା ବର୍ଷ ସାରା ଇଏ କରିବୁ। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ବିଭିନ୍ନ ଜାତି ବିଭିନ୍ନ ଧର୍ମ, ମଣିଷ ପାଇଁ ଜାତି, ମଣିଷ ପାଇଁ ସବୁକିଛି, କିନ୍ତୁ ମାଙ୍କ ପାଇଁ ନା ଜାତି ନା ଧର୍ମ ନା କୌଣସି ଜିନିଷ। ମା ପ୍ରତ୍ୟେକ ଭକ୍ତ ତାଙ୍କ ପାଖରେ ଯାଆନ୍ତି, ମା ପ୍ରତ୍ୟେକ ଘରେ ବିଭିନ୍ନ ଜାତିର ଲୋକଙ୍କ ପାଖରେ ଯାଆନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଖରେ ଯାଇକି ନିଜେ ଭୋଗ ଅର୍ଚ୍ଚନା ଭୋଗ ଖାଆନ୍ତି। ସେଇଭଳି ଭାବରେ ଯୋଉ ଆମ ସହିତ ଆଲୋଚନା କରୁଥିଲେ ତାଙ୍କେ ଯୋଉ କଥା କହୁଥିଲେ, ଯୋଉଟା ମା ପ୍ରତ୍ୟେକ ଘରେ ଯାଆନ୍ତି, ଘରେ ଯାଇକି ଭୋଗ ଲାଗି କରନ୍ତି ଏବଂ ଭୋଗ ଖାଆନ୍ତି। ଚୋରୁ କଥା କହିବା, ଯେଉଁ ଚୋରୁ କଥା ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ଚୋରୁଟା ହେଉଛି କୋରାପୁଟିଆ ପରମ୍ପରାର ଗୋଟେ ନିଆରା, ଯେଉଁ ଚୋରୁ କଥା କୁହନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି ଏବଂ ଭୋଗ ଲାଗି କରନ୍ତି, ଇଷ୍ଟ ଦେବୀଙ୍କ ପାଖରେ ପ୍ରଥମ ଭୋଗ ପରେ ହିଁ ନନ୍ଦପୁର ଚୋରୁ ଖାଇଥାଏ। ଆଉ ଥରେ ଆଲୋଚନା କରିବା, ଆଜ୍ଞା କଣ କହିବେ, ଦେଖନ୍ତୁ ନନ୍ଦପୁରର ତ ପ୍ରତି ପ୍ରତି ମାସରେ ଗୋଟିଏ ପର୍ବ ହୁଏ, କିନ୍ତୁ ଚୈତ୍ର ମାସର ପର୍ବ ଏକ ସମ୍ପୂର୍ଣ୍ଣ ଗୋଟିଏ ନିଆରା ଢଙ୍ଗର ପର୍ବ, ସେଇ ପର୍ବ ନେଇ କଣ କହିବେ? ସେ ପର୍ବ ଆଜ୍ଞା, ଆଗରୁ ଆମେ ଯୋଉ ଯେମିତି ପରମ୍ପରା ଚାଲିଛି ପୁରା ମାସେ, ଦୋଳ ପୂର୍ଣ୍ଣିମା ଆଶୀ ଦିନଠୁ ତାପରେ ଏଇଟା ପୁରା ମାସେ ସାରା ପର୍ବଟା ଚାଲେ। ଏଠି ଦିଓଳି ଦିନ 12ଟା ଘଣ୍ଟେ ବେଳେ ବନ୍ଦ ହେବ, 4ଟା 5ଟା ବେଳେ ଖୋଲା ହବ, ତାପରେ ରାତି 8ଟା ଯାକ ଆହୁରି ଭିଡ଼ ଥିବ। ଆଉ ଯେତିକି ସବୁ ଝିଅ ପିଲା ମାଇଁ ପିଲା ଆସନ୍ତି, ଗୀତ ଦିଅନ୍ତି, ଆଉ ଭୋଗରାଗ ସବୁ ଆଣିଥାନ୍ତି, ପଠା ପିଠା ପଣା କ୍ଷୀରି ଏମିତି ସବୁ ଆଣିଥାନ୍ତି ମାଙ୍କ ଭୋଗ ପାଇଁ। ଭୋଗ ଲାଗିବେ ଦୀପ ଦେଇକି ଏଠି, ତାପରେ ମଙ୍ଗଳ ଆଳତି ହୁଏ ସନ୍ଧ୍ୟାରେ,
ମଙ୍ଗଳ ଆଳତୀ ପରେ ସମସ୍ତେ ଯାଆନ୍ତି ଆଉ ଭକ୍ତଯାକ। ଆଜ୍ଞା ଦେଖନ୍ତୁ, ନନ୍ଦପୁରର ଯୋଉ ଏଇ ମା ଠାକୁରାଣୀ ପୀଠ ଅଛି, କେତେ ମସିହାରୁ ଆରମ୍ଭ ହେଇଥିଲା, କେବେ ଏଠୁ ଆପଣ ଏଇ ପୂଜା କରିକିନା ଆସୁଛନ୍ତି? ଏଟା ତ ଏବେଠୁ ନା ଆଜ୍ଞା, ରଜାଙ୍କର ଅମଳ, ରଜାଙ୍କର ଅମଳ, ରଜାଙ୍କର ଇଷ୍ଟ ଦେବୀ ହଉଛନ୍ତି ମା, ତେଣୁକରି ରଜାଙ୍କର ଅମଳରୁ ଆମେ କରିକି ଆସୁ ଏପଟେ। ଏବେଠୁ ନାହିଁ, ଆମର ପରମ୍ପରା ଯୋଉରା ଚାଲିଛି, ଆମର ବହୁତ ବଡ଼ ବଡ଼ ଲୋକ ମଧ୍ୟ ସେମାନେ ଏଠି ପୂଜା କରୁଥିଲେ, ତାପରେ ଆମେ ଆମେ ପୂଜା କରି ବହୁତ ବର୍ଷ ହେଲାଣି ମଧ୍ୟ, ମୋତେ ପ୍ରାୟ 76 ହେଲାଣି ଏବେକୁ, ସେତେବେଳୁ ଛୋଟବେଳଠୁ ପୂଜା କାମ କରୁଛି। ବିଭିନ୍ନ ଜାଗାରୁ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା କେମିତି ହୁଏ? ହଁ, ତାଙ୍କେ ଯୋଉଟା ମାନସିକ କରିଥାନ୍ତି ସେଟା ସମ୍ପୂର୍ଣ୍ଣ ହୁଏ, ସମ୍ପୂର୍ଣ୍ଣ ହେଲେ ତାଙ୍କେ ଭୋଗରାଗ ଆଣିକିରି ମାଆଙ୍କ ପାଖରେ ବଳି ବଳି ଦିଅନ୍ତି। ଯେ ଯୋଉଟା କୁକୁଡ଼ା ମାନିଥିବ କି ସେ ଛେଳି ବୃଦ୍ଧାଦେବୀ ବୋଲି କହିଥିବ, ସେମାନେ ଆସି ମାଆଙ୍କର ପାଖରେ ବଳି ଦେଇକି ତାଙ୍କେ ଖୁସିରେ ଏଠି ରନ୍ଧା ବଢ଼ା ଖାଇକିରି ଯାଆନ୍ତି। କୋଉ କୋଉ ଜାଗାରୁ ଭକ୍ତ ଆସନ୍ତି ଏଇଠି, ବିଶେଷ କରି କୋଉ କୋଉ ଜାଗାରୁ ଭକ୍ତ? ଆମେ ଜାଣିବାକୁ ପାଇଛୁ ଯେ ଦେଶ ବିଦେଶରୁ ମଧ୍ୟ ଭକ୍ତ ହଁ, ଆସନ୍ତି, କେମିତି କେମିତି କୋଉ କୋଉ ଜାଗାରୁ ଭକ୍ତ ଆସନ୍ତି, କେମିତି ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ଏବଂ ମାଙ୍କ ଠାରେ ବିଶ୍ୱାସ କଣ ରହିଛି ସେମାନଙ୍କର? ଆରେ ମୁଁ ତ ସେମାନେ ବହୁତ ମାନୁଛନ୍ତି, ଯେହେତୁ ତାଙ୍କର ଇଷ୍ଟ ଦେବୀ ବୋଲିକିରି ତାଙ୍କେ ବହୁତ ଆମ ଏରିଆ ଜାଗାରେ ଲୋକ ଆସନ୍ତି, କିଏ ନାହିଁ ବୋଲି ଆସୁଛନ୍ତି, ଆଉ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଜୟପୁର, କୋରାପୁଟ, ଜଗଦଲପୁର, ରାୟପୁର, ଏମିତି ବହୁତ ଜାଗାରୁ ମଧ୍ୟ କଟକ, ବରହମପୁର ମଧ୍ୟ ଆସନ୍ତି ମାଙ୍କ ପାଖରେ ଏଠି ମାନସିକ କରି ଯାଆନ୍ତି। ମାନସିକ ପୂର୍ଣ୍ଣ ହେଲେ ସେମାନେ ଯାହା ମାନିଥିବେ ମାଙ୍କୁ ସେଟା ଆଣିକି ଭୋଗରାଗ ଦିଅନ୍ତି।